16ରୁ ଓଡ଼ିଶାରେ ଖୋଲିବ ଐତିହ୍ୟସ୍ଥଳୀ। ଆସନ୍ତା 16 ତାରିଖ ଅର୍ଥାତ୍ ବୁଧବାର ଠାରୁ ଖୋଲିବ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ଐତିହ୍ୟସ୍ଥଳୀ। କରୋନା ସଂକ୍ରମଣ ପାଇଁ ଗତ ଏପ୍ରିଲ 15ରୁ ରାଜ୍ୟର ପ୍ରମୁଖ ଐତିହ୍ୟସ୍ଥଳୀଗୁଡ଼ିକ ବନ୍ଦ ରହିଛି। ତେବେ ଏଗୁଡ଼ିକ ଖୋଲିଲେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରୋନା ନିୟମାବଳୀ ପାଳନ ହେବ। ଆଜି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ASI ପକ୍ଷରୁ କୁହାଯାଇଛି ଯେ ଆସନ୍ତା 16 ତାରିଖରୁ ବିଭାଗ ଅଧୀନରେ ଥିବା ସାରା ଦେଶରେ ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ୍କୁ ଖୋଲାଯିବ। ଓଡ଼ିଶାରେ ASI ଦ୍ୱାରା ସଂରକ୍ଷିତ ପ୍ରାୟ 80ଟି ଐତିହ୍ୟସ୍ଥଳୀ ରହିଛି। ଏଗୁଡ଼ିକ ମଧ୍ୟରେ ରହିଛି ପୁରୀ ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଏହା ସହିତ 3ଟି ମ୍ୟୁଜିୟମ୍ ଲଳିତଗିରି, ରତ୍ନଗିରି ଓ କୋଣାର୍କଠାରେ ରହିଛି। ଏସବୁ ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ୍ ASI ଭୁବନେଶ୍ୱର ସର୍କଲ୍ ଅଧୀନରେ ଆସୁଛି। ତେବେ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।